ଇଲେକ୍ଟ୍ରୋ ହୋମିଓପାଥିରେ 114ଟା ବୃକ୍ଷଲତାରୁ ଔଷଧ ତିଆରି ହୋଇଥାଏ, ସେଥିମଧ୍ୟରୁ ରସୁଣ ଅନ୍ୟତମ। ଇଲେକ୍ଟ୍ରୋ ହୋମିଓପାଥିରେ ରସୁଣ ଏକ୍ସପେକ୍ଟୋରାଣ୍ଟ, ଭର୍ମିଫୁଗ, ଡାଇୟୁରେଟିକ୍, କାର୍ମିନେଟିଭ୍ ଏବଂ ଷ୍ଟିମୁଲାଣ୍ଟ, କଫନାଶକ ଏବଂ କୃମିନାଶକ, ପରିସ୍ରାକାରକ ଏବଂ ହଜମ ଶକ୍ତିରେ ସାହାଯ୍ୟ କରେ। ନିଷ୍କ୍ରିୟ ହୋଇଯାଇଥିବା ଅଙ୍ଗଗୁଡ଼ିକୁ ସକ୍ରିୟ ଏହା କରିଥାଏ। ଏହା ଛଡ଼ା ପାକସ୍ଥଳୀର ବିଭିନ୍ନ ରୋଗ କ୍ଷେତ୍ରରେ ମଧ୍ୟ ଏହା ବ୍ୟବହାର କରାଯାଇଥାଏ, ଯଥା କନଷ୍ଟିପେସନ୍ ବା ଝାଡ଼ା ପରିଷ୍କାର ନ ହେବା, ଏସିଡ଼ିଟି ଏବଂ ପାକସ୍ଥଳୀରେ ଯନ୍ତ୍ରଣା ଅତ୍ୟଧିକ ଖାଦ୍ୟ ଖାଇବା ହେତୁ ଏବଂ ପାଣି କମ୍ ପିଇବା ହେତୁ ପାକସ୍ଥଳୀରେ ହେଉଥିବା ଯନ୍ତ୍ରଣା ଏବଂ ହୃଦରୋଗ, ଜଏଣ୍ଟ ପେନ୍ ଏବଂ ଅତ୍ୟଧିକ କଫ ସୃଷ୍ଟି ହେଉଥିଲେ ଏବଂ ଯେଉଁମାନେ ଅତ୍ୟଧିକ ଲୁଣ ଖାଇଥାନ୍ତି ତାଙ୍କ ଲୁଣ ଖାଇବାକୁ କମାଇବା କ୍ଷେତ୍ରରେ ମଧ୍ୟ ଏହା ବ୍ୟବହାର ହୋଇଥାଏ ଏବଂ ଅତ୍ୟଧିକ ଭୋକ ହେଉଥିଲେ ଏହା ଭୋକକୁ ନିୟମିତ କରିଥାଏ ଏବଂ ଆବଶ୍ୟକ ଅତ୍ୟଧିକ ଭୋକକୁ କମାଇଥାଏ। ଏହାଛଡ଼ା ଏସିଡ଼ିଟି, ଗ୍ୟାସ୍ ପ୍ରୋବ୍ଲେମ୍, ଇଣ୍ଡାଇଜେସନ୍ ଏବଂ ଭୋକ କମ୍ ହେଉଥିବା କ୍ଷେତ୍ରରେ ଏହା ବହୁତ ଉପଯୋଗୀ ଅଟେ।